ପଳେଆ ଯା ଆଜି ବୁଝା ହବ ପଳେଆ ତମ ଗୋଷ୍ଠୀରେ ତମକୁ କହୁଛି ଭଲରେ ପଳା ନା ଛିପ ଫାଡ଼ିବା ଇଟା ଫାଡ଼ି ପଳେଆ କେଚେ କେଚେ ଆଦେ ସତ୍ୟରେ ମରିବି ସତ୍ୟରେ ଗେଲେ କି କିଛି ସତ୍ୟରେ ମରି ସେ ପଳାଅ ଏଠି ପଳାଅ ଟାଙ୍ଗୁରୁ ହଲାଦି ଆଜି ମରିବି ପଳେଆ ଭଲ ପ୍ରସ୍ତାବଟା ଆଣିଛି ପ୍ରସ୍ତାବ ଦୁନିଆରେ ପୁରା তুমি যাও রে যাও আর মরিবি তো যাও আর মরিবি যাও কথা ତୋ ଲାଗି ଗୋଟେ ଭଲ ପ୍ରସ୍ତାବ ଆଣିଛି ରେ ସତରେ ଟାଙ୍ଗୁରୁ ଆଉ ଟେଙ୍ଗା ନା ଇଏ ତୁ କଣ ଏମିତି ବଡ ଡ୍ରେସ ପିନ୍ଧିକି ବୁଲୁଛୁ କଥା କଣ ଦାଦି ଆଉ ସମ୍ଭାଳି ପାରୁନି ସଜ ହେଇ ବୁଲୁଛି ଯୋଉଠି ବେଦି ଦେଖା ବସି ବାହାରି